ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ ନୂଆ ରେସିପି ମସଲା ଖିଚୁଡ଼ି ପାଇଁ ନେଲେ ଆମେ ଚାଉଳ ଭଜା ଡାଲି ତାକୁ ଭଲସେ 2 ଥର 3 ଥର ଧୋଇ ନେବା। ତାପରେ ଅଦା କୁଟିକି ସାଇଡ଼ରେ ରଖିଦେବା। ପ୍ରେସର କୁକର ଗରମ ହେଲା ପରେ ଆମେ ତେଲ ଦେଇଦେଲେ ତାପରେ ଆମେ ଦେଲେ ଯେତିକି ପରିବା କାଟିକି ରଖିଥିଲେ ଫୁଲକୋବି ଗାଜର ଦେଇଦେଲେ। ତାପରେ ଲୁଣ ହଳଦୀ ଦେଇକି ଆମେ ତାକୁ ଘାଣ୍ଟି ନେଲେ। ତାପରେ ଭାଜିଗଲା ତାକୁ ବାହାରକୁ କାଢ଼ି ନେଲେ। ତାପରେ ତେଲରେ ଆମେ ଦେଇଦେଲେ ଜିରା ତେଜପତ୍ର ଗୋଲମରିଚ କଞ୍ଚା ଲଙ୍କା ଡାଲଚିନି ଆମେ ଦେଲେ ଡାଲି ଯେଉଁ ଚାଉଳ ରଖିଥିଲେ ତାକୁ ଭାଜିକି ଦେଇଦେଲେ। ତାପରେ ପରିବା ବି ଦେଇଦେଲେ ତା ମଧ୍ୟରେ। ତାପରେ ଟମାଟୋ ବି ଦେଇଦେଲେ। ଦେଲା ପରେ ଆମେ ଲୁଣ ଦେଲେ ହଳଦୀ ଲଙ୍କା ଗୁଣ୍ଡ ତାପରେ ଚିନି କିଛି ହାଲକା ଦେଲେ। ତାପରେ ଘିଅ ଦେଇଦେଲେ। ଗରମ ମସଲାଟା ମୁଁ ଦେଇନଥିଲି ମୁଁ କହିଦେଲି ଆପଣମାନେ ବି ଦେଇଦେବେ। ତାପରେ 1.5 ବେଲା ପାଣି ଦେଇଦେଲି। ତାପରେ ପାଣି ଦେଲା ପରେ ପ୍ରେସର କୁକର ଢାଙ୍କୁଣୀ ଦେଇକି ହାଇ ଫ୍ଲେମ୍ରେ 2-3 ସିଟି ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତାପରେ 3ଟା ସିଟି ହେଇଗଲା ଆମେ ଢାଙ୍କୁଣୀ ଖୋଲିଦେଲେ। ତାପରେ ରଖିଥିବା ଘିଅ ଗରମ ମସଲା ତା ଉପରେ ଦେଇକି ଆମେ ଏପଟ ସେପଟ କରି ଘାଣ୍ଟି ଦେଲେ। ପ୍ରସ୍ତୁତ ହେଇଗଲା ଆଜିର ରେସିପି। ପ୍ରସ୍ତୁତ ହେଇଗଲା ମସଲା ଖିଚୁଡ଼ି। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା ଆପଣ କମେଣ୍ଟ ସେୟାର ଲାଇକ୍ କରିଦେବେ।